ଆଜ୍ଞା, ଆମ ସରକାର ଗୋଟେ ସବୁଠୁ ବଡ଼ ଯୋଜନା କରିଥିଲେ, ଯେଉଁ ଦିଅଙ୍କୁ ସେ ଭଲ ପାଆନ୍ତି ତାଙ୍କରି ନାଁରେ ଆଜ୍ଞା ଆରମ୍ଭ କରିଥିଲେ। ତା ମାନେ ଭାବନ୍ତୁ କେତେ ଚିନ୍ତା କରି କେତେ କିଅଣ ଭାବି ଚିନ୍ତି ପ୍ରୋଜେକ୍ଟଟି ଆରମ୍ଭ କରିଥିବେ ସ୍ପେସିଫିକ୍ ଆମ ଗରିବ ଲୋକମାନଙ୍କ ପାଇଁ। କିନ୍ତୁ ଆଜି ସେଇ ଗରିବ ଲୋକ ରାସ୍ତାରେ ଛିଡ଼ାଇ ତାଙ୍କର ହକ୍ ମାଗୁଛନ୍ତି। କିଅଣ ମାଗୁଛନ୍ତି ଜାଣିଛନ୍ତି? ବୋଇଲେ ତାଙ୍କ ଖାତାରେ ଆସିଥିବା କାଳିଆ ଯୋଜନା ପଇସା ଆଉ କିଏ ଉଠେଇ ନେଇଛି? କେଡ଼େ କଥା ହେଲା ଆଜ୍ଞା। ଆଜ୍ଞା, ଇଏ ହେଉଛି ନବରଙ୍ଗପୁରର କୋଷାକୁଣ୍ଡା ଜାଗା। ମାତ୍ର ଏଇଠିକାର ଲୋକମାନେ ଆଦିବାସୀ ହେଲେ ବି ସେମାନେ ଟଙ୍କାର ମୂଲ୍ୟ ବୁଝନ୍ତି, ଟଙ୍କା ପାଇଁ ଦିନରାତି ଖଟନ୍ତି, ଆଉ ଟଙ୍କା ପାଇଁ ସେମାନେ ଆଜି ରାସ୍ତା ପାଖରେ ଛିଡ଼ା ହେଇଛନ୍ତି। ଆଉ ସେ ପୁଣି କାଳିଆ ଯୋଜନାର ଟଙ୍କାକୁ ନେଇକି। ଆଜ୍ଞା, ଏ କାଳିଆ ଯୋଜନା କମ୍ ମୋତେ ଅଳିଆ ଯୋଜନା ଜ୍ୟାଦା ଲାଗୁଛି। କିଛି ଦିନ ପୂର୍ବରୁ ଭାବନ୍ତୁ, ଯେତେବେଳେ ଷ୍ଟାର୍ଟିଂ କାଳିଆ ଯୋଜନା ହେଇଥିଲା ସେବେଠୁ ଏବେ ପର୍ଯ୍ୟନ୍ତ ଗୋଟେ ବଢ଼ିଆ ବଢ଼ିଆ କଥା। ଆଜ୍ଞା, ମୋର ଯେତିକି ହେତୁ ଅଛି ମୁଁ କହୁଛି, ଆପଣଙ୍କର ହେତୁ ଅଛି କି ନାହିଁ ଟିକେ ହେତୁ ପକେଇଦେବେ। 2018 ଯେତେବେଳେ ଷ୍ଟାର୍ଟ ହେଇଥିଲା, ତାଙ୍କେ ପ୍ରେସ୍ ମିଟ୍ କରିବା ପୂର୍ବରୁ ସେଇଟା ଲିକ୍ ହେଇଗଲା। ଆଉ ସେଥିପାଇଁ ସେତେବେଳେ ଜଣେ ମ୍ୟାଡ଼ାମ୍ ଥିଲେ, ରଞ୍ଜନା ଚୋପ୍ରା ମ୍ୟାଡ଼ାମ୍ଙ୍କୁ ନିଲମ୍ବିତ କରାଗଲା ଏଇ କାଳିଆ ଯୋଜନା ପାଇଁ। ତାପରେ କିସ ହେଲା? କାଳିଆ ଯୋଜନା ପାଇଁ ଟଙ୍କା ଆମର ସରକାରଙ୍କ ପାଖରେ ନଥିଲା, ତାଙ୍କେ ସେତେବେଳେ କ'ଣ କଲେ, ଜରୁରୀକାଳୀନ ପାଣ୍ଠିରୁ 1244 କୋଟି ଟଙ୍କା ଉଠେଇଦେଲେ। କ'ଣ ପାଇଁ? ଏଇ କାଳିଆ ଯୋଜନା, ମାନେ ଏଇ ଅଳିଆ ଯୋଜନାରେ ଟଙ୍କା ଖର୍ଚ୍ଚ କରିବା ପାଇଁ। ତାପରେ କ'ଣ ହେଲା? କିଛି ଦିନ ପରେ କିଛି ଲୋକମାନଙ୍କ ପାଖକୁ ଟଙ୍କା ପହଞ୍ଚିଲା, ଆଉ କିଛି ଲୋକମାନଙ୍କ ପାଖକୁ ଏମାନେ କହିଲେ ସେମାନେ ହିତାଧିକାରୀ ନୁହନ୍ତି, ତାଙ୍କେ ଟଙ୍କା ମିଳିବ ନାହିଁ, ଏତା କହିଦେଲେ। ତାପରେ ଯେତେବେଳେ କିଛି ଦିନ ଗଲା, ଟଙ୍କା ଆଉ ଦେଇପାରିଲେନି, ଭାରି ଅବସ୍ଥା ଖରାପ ହେଇଗଲା, ବୁଝିପାରିଲି। ସେତେବେଳେ 5000 ଟଙ୍କାଟା 2000 ଟଙ୍କାରେ ପହଞ୍ଚିଗଲା। 2000 ଟଙ୍କାରେ ପହଞ୍ଚିଲା ତେବେ ବି ହଉ, ଠିକ୍ ଅଛି, 2000 ଟଙ୍କା ଦେଲେ ଦେଲେ। ତାପରେ ଆହୁରି ସବୁଠୁ ବମ୍ବ୍ଲାଷ୍ଟ କଥା କହିଦେଲେ, କ'ଣ କହିଲେ, ମାନେ 3041 ଜଣ ହିତାଧିକାରୀଙ୍କୁ କହିଲେ ସେମାନେ ଯୋଗ୍ୟ ନୁହନ୍ତି। ମାନେ ଆପଣ ମୋତେ ଗୋଟେ କଥା ଆଜ୍ଞା କ୍ଲିଅର କରନ୍ତୁ, ଏଙ୍କର ଯେତେବେଳେ ଇଲେକ୍ସନ୍ ଥିବ ସେତେବେଳେ ସମସ୍ତ ଯୋଗ୍ୟର, ଯେତେବେଳେ ଇଲେକ୍ସନ 6 ମାସ ହେଇଯିବ ତାପରେ ତାଙ୍କ ପାଣ୍ଠିରେ ପଇସା ନାହିଁ, ଯେତେବେଳେ 6 ମାସ 7 ମାସ ହେଇଯିବ ସେତେବେଳେ 5000ଟା 2000ରେ ପହଞ୍ଚିଯିବ, ଯେତେବେଳେ ବର୍ଷେ ହେଇଯିବ ତାପରେ କହିବେ ତମେ ହିତାଧିକାରୀ ନୁହ, ଆଉ ଯେତେବେଳେ ବର୍ଷେଟା 2 ବର୍ଷରେ ପହଞ୍ଚିଯିବ ତାପରେ କହୁଛୁ 5000 ଟଙ୍କା ନେଇଥିଲୁ ଫେରା। ଗୋଟେ ଗୋଟେ କମେଡ଼ିଟା ଭାଇରାଲ ହଉନି? ତମେ ଏଠି ଯେତେ ମୁଣ୍ଡ ପିଟି ପିଟି ମରିଗଲେ ବି ମୁଁ ତମକୁ ଭଲ ପାଇବିନି, ପାଇବୁନୁ ତ? ମୋ କଙ୍କଡ଼ା କ୍ଲିପ୍ ଫେରା, ମୋ ଡବ୍ ସାବୁନୁ ଫେରା, ସେଇଭଳିଆ କଥା। ମତେ ତୁ ଅନେଇବୁନି ତ? ଠିକ୍ ଅଛି, ମୋ କାଳିଆ ପଇସା ଫେରା, ମୋ ଭତ୍ତା ପଇସା ଫେରା, ମୋ ଚାଉଳ ନେଇଥିଲୁ ଫେରା, ମୋ ଇନ୍ଦିରାବାସ ଫେରା, ସବୁ ଫେରା। କ'ଣ କି ମୋ ଘର କଥା, ଏଠି କମେଡ଼ି ଚାଲିଛି? ଏ ଅସଲି କଥାଟି ହଉଛି, ଆଜିକା ଡେଟ୍ରେ ଏ କାଳିଆ ଯୋଜନାଟି କେବଳ ଦଳୀୟ ଲୋକମାନଙ୍କୁ ମାତ୍ର ବଣ୍ଟା ହେଉଛି, ଯେଉଁମାନେ ହିତାଧିକାରୀ ସେମାନଙ୍କୁ ଗୋଟେ ନୂଆ ପଇସା ମିଳୁନି, ମଉସା ବି କହୁଛନ୍ତି। ଶୁଣନ୍ତୁ, କାଳିଆ ଯୋଜନା ପଇସା ପାଉନୁ, ଯିଏ ଯାହାର ଜମି ଭଲା ସେଇ ତାର ପଇସା ପାଉଛି। କିସ କହିକି ମାତ୍ର ତମକୁ ଆକା ମୁଁ ସାନ୍ତ୍ୱନା ଦେବି ମୁଁ ଜାଣିପାରୁନି, କିନ୍ତୁ ଏତିକି କହିବି, ସତରେ ଏମାନେ ଆପଣମାନଙ୍କ ସହିତ, ଆପଣଙ୍କ ଫିଲିଙ୍ଗ ସହିତ, ଆପଣଙ୍କ କର୍ମ ସହିତ, ଆପଣଙ୍କ ସହିତ ଏମାନେ ଖେଳ ଖେଳିଛନ୍ତି। ଜଗନ୍ନାଥ ଥିଲେ ବୁଝିବେ, ଯାହାଙ୍କ ନାଁରେ ଏମାନେ କରିଛନ୍ତି ସେ ଆକା ବୁଝିବେ। ମଉସା, ତମର ସେ ଯୋଉ କାଳିଆ ଯୋଜନାର ପଇସା ଆଇଲାଣି କି? ନା ଆଜ୍ଞା ଆସିନି, ତାପରେ ହେଲେ ଦେଖୁନ 5000 କୁ 2000 କରିଦେ, ତାପରେ ଭାଗ୍ୟ ଭଲ ତମକୁ ଟଙ୍କା ଦେଇନାହାନ୍ତି, ନହେଲେ ପୁଣି କହିବେ ତମେ ହିତାଧିକାରୀ ନୁହଁ, ଯେ ତମେ ତାଙ୍କର ଦଳୀୟର ସପୋର୍ଟ ନ କରିବ ମାତ୍ର ତମଠୁ 5000 ଟଙ୍କା ବି କାଢିକି ନେଇଯିବେ, ସେ ଏମିତିଆ ଲୋକ ହେଇଡି ସାର ଆମର ମଞ୍ଜି କଥା ଏକା କହିଲେଣି। ଠିକ୍ ଆଜ୍ଞା, ମୁଁ ବି ସେଇଟା ପଚାରୁଛି, ଦେଇଛନ୍ତି ଦେଉନାହାନ୍ତି ଏବଂ ସେଥିରେ ବହୁ ଅଯୋଗ୍ୟ ଲୋକକୁ ସେଥିରେ ସାମିଲ କରାଯାଇଛି, ଯୋଗ୍ୟ ଲୋକ ପାଉନାହାନ୍ତି। ଯାହା ହଉ, ଆହୁରି ଜଣେ ସାର ବଢିଆ କଥା କହିଲେଣି, ଶୁଣୁନାହାନ୍ତି? ଯୋଜନା ଉପରେ ତାଙ୍କର ଯୋଜନା ଚାଲିଥାଏ, ନୂଆଖାଇ ଭେଟି ଦେଇଛନ୍ତି ଓଡ଼ିଶାବାସୀ, ଆମେ ପଶ୍ଚିମ ଓଡ଼ିଶାବାସୀ ବହୁତ ଖୁସି। ଯାହା ହଉ ଆଜ୍ଞା, ଆପଣଙ୍କୁ ଟଙ୍କା ମିଳିଛି ମିଳିଛି ନା? ଆପଣ କହିଲେ ପରେ ନୂଆଖାଇ ଭେଟି ଦେଇଛନ୍ତି ବୋଲି,
ନୂଆଖାଇ ଭେଟି ଦେଇଛନ୍ତି ଓଡ଼ିଶାବାସୀ, ଆମେ ପଶ୍ଚିମ ଓଡ଼ିଶାବାସୀ ବହୁତ ଖୁସି ଆମେ ସବୁ, କିନ୍ତୁ ସେଇଟା ପ୍ରପର୍ଲି ମିଳୁଛି କି? ସରକାର ଯଦି ଦେଉଛନ୍ତି ପଇସା ସେଇଟା ପ୍ରପର୍ଲି ମିଳୁଛି? ମୁଁ ଅଧା କଥା ଶୁଣି ନଈକି ଡେଇଁ ପଡ଼ୁଛି ଆଉ। ଠିକ ଠିକ ସେ କାହାକୁ ମିଳୁନି, ତାହେଲେ ଏ ଯୋଉ କାଳିଆ ଯୋଜନା କାହା ପାଇଁ? ଇଲେକ୍ସନ ପାଇଁ। ତାହେଲେ ଲୋକ କିଏ ନେବେ? ତାଙ୍କ ଦଳୀୟ ଲୋକ। ଯଦି ତମେ ତାଙ୍କର ହେଇଥିବ ତାହେଲେ ତାଙ୍କେ ତମକୁ ଦେବେ, ଯଦି ତମେ ତମର ନୁହଁ ତାହେଲେ ମୋ କଙ୍କଡ଼ା କେଲି ଫେରା, ମୋ ଡବ ସାବୁନ ଫେରା। ସେଇଭଳିଆ ଅବସ୍ଥା। ହଉ ଆଜ୍ଞା, ଏମିତି ଅବସ୍ଥାରେ ତ ଆମର ବ୍ୟବସ୍ଥା ଚାଲିଛି, ହେଲେ ଏ ବ୍ୟବସ୍ଥାଟା କେତେଦିନ ପର୍ଯ୍ୟନ୍ତ ଆମକୁ ଅପବ୍ୟବସ୍ଥାରେ ପକାଉଛି ସେଇଦିନ ଖାଲି ମୁଁ ଗଣୁଛି। ସେଇ ଜଗନ୍ନାଥ ଭରସା ଆମମାନଙ୍କୁ ଆଉ ଆପଣମାନଙ୍କୁ ବି। ହେଲେ ଏବେ ସମୟ ଅଛି ଆପଣମାନଙ୍କୁ ମୋତେ ଟାଟା ବାଏ ବାଏ କରିବାକୁ ପଡ଼ିବ। ହେଲେ ଆପଣମାନେ ବିଲକୁଲ ଟେନସନ୍ ନିଅନ୍ତୁନି, ମୁଁ ପୁଣି ଆସିବି ସେମ୍ ଟାଇମ୍ ସେମ୍ ଚ୍ୟାନେଲ୍ରେ ଆପଣମାନଙ୍କ ଫେଭରେଟ୍ ଶୋ ନେଇକି, ଯେଉଁଥିରେ ଅଛି ଖାଣ୍ଟି 24 କ୍ୟାରେଟ୍ ସତ କଥା କେବଳ ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ନିଜେ ହସନ୍ତୁ, ଅନ୍ୟକୁ ହସନ୍ତୁ, ସମସ୍ତଙ୍କ ହସର କାରଣ ବନନ୍ତୁ। ହସିଲା ଆଜ୍ଞା ବିଲକୁଲ ଟ୍ୟାକ୍ସ ପଡ଼ନି, ରହିଲି। ନମସ୍କାର, ଆଉ ହେତୁ ରଖିକି ମୋତେ ଭିଡ଼ିଓ ଡେଫିନେଟ୍ଲି ପଠାଇବେ। ମୋର ଦୂରଭାଷର ନମ୍ବର ହେଉଛି 8093954141। ହେତୁ ରହିଲା ନା, ରହିଲି, ନମସ୍କାର।